ଆରମ୍ଭ ହୋଇଛି ଅଧିଷ୍ଠ ମା ବାଙ୍କୀର ଅଧିଷ୍ଠିତ ମା ଚର୍ଚିକାଙ୍କର ଷୋଡ଼ଶ ପୂଜା। ତ ଗୋଟେପଟେ କରୋନା କଟକଣା, ଅନ୍ୟପଟେ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ପୂଜା। ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କୀ ଅଧିଷ୍ଠିତ ମା ଚର୍ଚିକାଙ୍କ ମନ୍ଦିର ପରିସରରେ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବର୍ଷ ଯେହେତୁ ଦୁଇଟି ଅଶ୍ୱିନ ମାସ ପଡ଼ୁଛି, ତ ଯୋଡ଼ା ଅଶ୍ୱିନ ସକାଶେ ଏବେ 44 ଦିନ ମାଙ୍କର ପୂଜା ହେବ ବୋଲି ଯାହା ଆମ ପାଖରେ ସୂଚନା ଅଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ମାଙ୍କର ସେବାୟତ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ଏଇ COVID-19 ଏବଂ ମାଙ୍କର ଷୋଳଶ ପୂଜା ମଧ୍ୟରେ କିଭଳି ବି ଦେଖୁଛନ୍ତି ଏବଂ କିଭଳି ଭାବେ ମାଙ୍କର ପୂଜା ଅର୍ଚ୍ଚନା ଏବର୍ଷ ହେଉଛି। ଆଜ୍ଞା, ଆପଣଙ୍କ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। କେମିତି କ'ଣ ଦେଖୁଛନ୍ତି ଏବର୍ଷ କରୋନା କଟକଣା ଏବଂ ଅପରପକ୍ଷେ ଯୋଡ଼ା ଆସନ ପଡ଼ୁଛି, କେମିତି ମାଙ୍କ ପୂଜା ପୂଜା ହେଉଛି? ଜୟ ମା ଚର୍ଚିକା। ମାଙ୍କର ଏବର୍ଷ ଯେଉଁ ଆମର ବିଶ୍ୱକୁ ମହାବିପତ୍ତି ପଡ଼ିଛି କରୋନା ମହାମାରୀ, ସିଏ ତ ମାଙ୍କ ପୀଠରେ ସେତେ ଆଜି କାଲି ଆସନ୍ତା କାଲିଠାରୁ ମୂଳାଷ୍ଟମୀ ଠାରୁ ମାଙ୍କର ଷୋଡ଼ଶ ପୂଜାର ପୂଜା ଆରମ୍ଭ ହୋଇଯାଇଛି। ରାଜଗୁରୁ ସେଥିପାଇଁ ସକାଳୁ ଆସି ମାଙ୍କ ପୀଠରେ ସହସ୍ରା କୁମ୍ଭାଭିଷେକ କରି ନଦୀରୁ ଜଳ ଆସି ମାଙ୍କର କୁମ୍ଭାଭିଷେକ ମାଙ୍କର ସ୍ନାନ ହୋଇଛି। ସ୍ନାନ ନୀତି ସମ୍ପନ୍ନ ପରେ ଅଲଗା ନୀତି ସବୁ ମାଙ୍କର ସେହା ହୋଇଛି, କିନ୍ତୁ ଏ ବର୍ଷ ଯେଉଁ କରୋନା ହୋଇଛି ମାଙ୍କର 44 ଦିନ ପୂଜା ପଡ଼ିଯାଇଛି। କାହିଁକିନା ଏ ବର୍ଷ ଯୋଡ଼ା ଆସିନ ପଡ଼ିଛି, ଯୋଡ଼ା ଆସିନରୁ ଗୋଟେ ମଳ ମାସ ମଝିରେ ରହିଯାଉଛି, ସେଥିପାଇଁ ଏଥରକ ପୂଜା 14 ଦିନ 15 ଦିନ 12 ଦିନ ଯେଉଁ ଅନୁସାରେ ଯାହା ପଡ଼େ ତିଥି ଅନୁସାରେ ଏ ବର୍ଷ କିନ୍ତୁ 44 ଦିନ ପଡ଼ିଛି। 44 ଦିନ ମାଆଙ୍କ ପାଖରେ ଷୋଡ଼ଶାତ୍ମକ ପୂଜା ରୂପରେ ମାଆ ପୂଜା ପାଇବେ। ସବୁଦିନ ମାଆଙ୍କର ପାଖରେ ଯେମିତି ଯାହା ନୀତି ହେବା କଥା ହେବ, ମାଆଙ୍କ ପାଖରେ ଯାହା ଭୋଗ ନୀତି ଯେମିତି ସକାଳୁ ସୂର୍ଯ୍ୟ ପୂଜା ଦ୍ୱାରପାଳ ପାଜା ପୂଜା ସବୁ ଅନୁଷ୍ଠିତ ହେବ। ତ ଯଦି ଆମେ ଦେଖିବା COVID-19 କଟକଣା ବର୍ତ୍ତମାନ ପ୍ରଶାସନ ସ୍ତର ଉପରେ ଲାଗୁ ହୋଇଛି ମାଆଙ୍କ ମନ୍ଦିରରେ, ତ କେମିତି ଦେଖୁଛନ୍ତି? ମାଆଙ୍କ ମନ୍ଦିର ତ March 20 ଅଲରେଡ଼ି ଲାଗିଯାଇଛି ଯେ COVID-19 ନିୟମ, ତେଣୁକରି ସାରା ବିଶ୍ୱରେ ତ ଲାଗିଛି, ଆମ ଓଡ଼ିଶାରେ ବି ଲାଗିଛି। ସବୁ ମନ୍ଦିର ବନ୍ଦ ଅଛି, ଜଗନ୍ନାଥ ମନ୍ଦିର ବନ୍ଦ ଅଛି, ଅଲଗା ଅଷ୍ଟବକିଳା ସବୁ ମନ୍ଦିର ବି ବନ୍ଦ ଅଛି, ଆମ ମନ୍ଦିର ବି ବନ୍ଦ ଅଛି। ଯାତ୍ରୀ ଯିବା ଆସିବା କେହି ନାହାନ୍ତି, କେବଳ ମନ୍ଦିରରେ ଯାହା ନୀତି ହେବା କଥା ହେଉଛି ସେବାୟତଙ୍କ ତରଫରୁ ନୀତିରେ କୌଣସି ପ୍ରକାର ମାଆଙ୍କର ଆମେ ହେଳା କରୁନାହୁଁ। ମାଆଙ୍କର ଯେତିକି ନିହାତି ସେବା ଦରକାର, ଯେତିକି ଯାହା ଦରକାର ସବୁ କରୁଛୁ, ସବୁ ବାଧାବିଘ୍ନ ପରେ ବି, କାହିଁକିନା ସେବାୟତମାନେ ଯେଉଁ ଆସନ୍ତି ବାହାରୁ କିଛି ଭକ୍ତ ଆସନ୍ତି, ତାଙ୍କ ଦ୍ୱାରା ଯେଉଁମାନେ ଏମାନେ କିଛି ପାଉଣା ପାଇଲେ ତାଙ୍କ ମନରେ ଯେଉଁ ଖୁସି ଯେଉଁ ଉତ୍ସାହିତ ରୁହେ ସେ ଉତ୍ସାହ ଦ୍ୱାରା ନାହିଁ, କେବଳ ମାଆଙ୍କର ସେବା ପାଇଁ ଯାହା ଉତ୍ସାହ ରହିଛି। ଶୁଣିଥିଲେ ସେବାୟତଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ମାଆଙ୍କର ସେବା ଚାଲିଛି କିନ୍ତୁ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯେତେବେଳେ ଗତି କରୁଛନ୍ତି ସେବାୟତ ଭାଇମାନେ, ତ କେଉଁଠି ନା କେଉଁଠି ଦୁଃଖ ରହିଯାଇଛି, ଯେହେତୁ ରୋଜଗାର ସମ୍ପୂର୍ଣ୍ଣ ଠପ୍ ହେଇଛି। ତ ଆମ ସହିତ ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି ଗୁନା ବାବା, ଯେ ବାଙ୍କୀର ସବୁଠୁ ଯଦି ଆମେ କହିବା ଜଗନ୍ନାଥ ଭକ୍ତ, ତ ନିଶ୍ଚିନ୍ତ No. 1 ରହିବେ ଗୁନା ବାବା। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାଙ୍କୀରୁ ସୁଦୂର ବାଙ୍କୀରୁ ଛୁଟି ଯାଆନ୍ତି ପୁରୀ ସହରକୁ, ଯେଉଁଠି ଜଗନ୍ନାଥ ବିରାଜମାନ କରିଛନ୍ତି। ତ ତାଙ୍କଠାରୁ ଦର୍ଶନ ପରେ ଫୁଲମାଳ ଏବଂ ତୁଳସୀ ଦେଇ ବାଙ୍କୀ ଫେରନ୍ତି ଏବଂ ଠାକୁରଙ୍କ ପାଖରୁ ଯେଉଁ ଭୋଗ ଆଣନ୍ତି ବାଙ୍କୀ ସାରା ବୁଲି ଲୋକଙ୍କୁ ବଣ୍ଟନ କରନ୍ତି, ନିଶ୍ଚିନ୍ତ ଖୁସି ଅନୁଭବ କରନ୍ତି ତାଙ୍କ ସହିତ ଆଲୋଚନା କରିବା। ତ ଜଗନ୍ନାଥ ଭକ୍ତ ଯିଏ ଗୁନା ବାବା ଅଛନ୍ତି ବାଙ୍କୀର, ସେ କେମିତି ଦେଖୁଛନ୍ତି? ଆଜ୍ଞା ଆଜ୍ଞା, ମୁଁ ଶ୍ରୀ ରତ୍ନାକର ବେହେରା, ମୋର ଶ୍ରଦ୍ଧା ନାମ ଗୁନା ବାବା, ମୋତେ ଗୁନା ବାବା ବୋଲି ସମସ୍ତେ ଜାଣନ୍ତି। ଆଜକୁ 31 ବର୍ଷ ହେଲା ପ୍ରଭୁଙ୍କ ଦୟାରୁ ମୁଁ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଫୁଲ ତୁଳସ ପ୍ରଦାନ କରେ, ଏବଂ ମୁଁ ସେଇଟା ନିଜେ କହିବାଟା ଠିକ୍ ହେବନି, ବାଙ୍କୀ ଲୋକମାନେ ଅନୁଭବ କରନ୍ତି, ତାଙ୍କର ମାନେ ବାକି ଲୋକଙ୍କର କିଛି ପୁଣ୍ୟ ରହିଛି ବୋଲି ସେ ଜଗନ୍ନାଥଙ୍କ ପ୍ରସାଦ ପାଆନ୍ତି, ତାଙ୍କର ପୁଣ୍ୟ। ସେଥିପାଇଁ ମୋର କିଛି କାର୍ଯ୍ୟକ୍ରମ ନାହିଁ, ମାଆ ଚର୍ଚିକା ଦୟାରୁ ମୁଁ ଅକ୍ଷୁର୍ଣ୍ଣ ଭାବରେ ଯାଏ ପୁଣି ଆସେ। ରାତିରେ ଫୁଲ ତୁଳସୀ କରିଲା ଚଢ଼ିଲା ପରେ ବଡ଼ ସିଙ୍ଗାର ବେଶରେ ଯେଉଁ ବିରି ପିଠା ହୁଏ ଆଉ ବିଡ଼ିଆ ପାନ ହୁଏ ମାଆଙ୍କ ପାଖରେ ସମର୍ପଣ କରାଯାଏ, ସେଥିପାଇଁ ମାଆ ମଧ୍ୟ ଯିବା ଆସିବାରେ ବହୁତ ସୁବିଧା ମୋତେ କରନ୍ତି। ତେଣୁ ଏଇ ଯେଉଁ COVID-19ର ଯେଉଁ ଅସୁବିଧା ହେଲା, March 22 April 25 ପର୍ଯ୍ୟନ୍ତ ମୁଁ ଏଇ ନିୟମକୁ ମାନି ନିଜ ସାଇକେଲ ଦ୍ୱାରା ପୁରୀ ଯାଇ ପୁଣି ସେ ଫୁଲ ତୁଳସୀ ଚଢ଼େଇ ପୁଣି ଆଣି ଏସବୁ କାର୍ଯ୍ୟକ୍ରମ ଚାଲୁ ରହେ। ସେଥିପାଇଁ ବାଙ୍କୀ ଲୋକମାନେ ବହୁତ ଖୁସି ହୁଅନ୍ତି ଯେ ଏତେ କଟକଣା ଭିତରେ ମଧ୍ୟ ଆମେ ଜଗନ୍ନାଥଙ୍କ ମହାପ୍ରସାଦ ପାଉଛୁ, ସେଥିପାଇଁ ଭାରି କୃତକୃତ୍ୟ ଆଉ ହୁଅନ୍ତି, ଆଉ ମୋତେ ମଧ୍ୟ ଶ୍ରଦ୍ଧାରେ ସ୍ନେହ କରନ୍ତି। ତ ମାଆଙ୍କ ପାଖରେ ଏବଂ ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ କ'ଣ ରଖିବେ ଆପଣ, ଭକ୍ତିପୂର୍ଣ୍ଣ କବିତା କ'ଣ ରଖିବେ ଯେମିତି କରୋନା ଏ ସଂସାରରୁ ହଟିଯିବ? କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୁ
मुदा वीरी नारी बदन कमला स्वाद मधुपहं रमा शंभु ब्रह्मा सुरपति गणेशार्चित पदो जगन्नाथ स्वामी नयन पथगामी भव तुमि भुजे सव्यं वेणु शिरसि शिखपुच कटितटे दुकुलं नेत्रान्ते सहचर कटाक्षं बि दधते सदा श्रीमद वृंदावन वसति लीला परिचयो जगन्नाथ स्वामी नयन पथगामी भव तुमि महाम्भोधे स्थिरे कनक रुचुवे नील शिखरे बसन प्रसादन्ते सहज बलभद्रेण बलिना सुभद्रा मध्यस्थ सकल सुर सेवा बसरदो जगन्नाथ स्वामी नयन पथगामी भव तुमि कृपा परावरह सकल जलद श्रेणीचुरु रमा बाणी राम स्फुरंद मल पद्मे क्षणमुखौ सुरेन्द्र उराराध्य स्तुतिगणसिया गीत चरितो जगन्नाथ स्वामी नयन पथगामी भव तुमि रथारूढ़ गचनपति मिलित भूदेव पटलौ स्तुति पादुर्भावं प्रतिपदम उपाकर्ण्य सदय दया सिंधुर्बंधु सकल जगतं सिंधु सुताया जगन्नाथ स्वामी नयन पथगामी भव तुमि परम ब्रह्म पिड्य कुबल दलत फुल नयनो निवासी नीलद्रौ निहित चरणांत शिरसि रसानंदो राधा सरसव पुरा लिंगन सुखो जगन्नाथ स्वामी नयन पथगामी भव तुमि नैवे पार्थ्यं राज्यं न च कनक माणिक विभवं न जाचे हंग्रम्यं सकल जन काम्यं वरवधुं सदा काले काले प्रमथपतिना गीत चरितो जगन्नाथ स्वामी नयन पथगामी भव तुमि हरतं संसारं द्रुततर मसारं सुरपते हरतं पापनां वितमपरं जादवपते आहोदिननाथो निहितमश्चलं निश्चित पदं जगन्नाथ स्वामी नयन पथगामी भव तुमि जगन्नाथष्टकं पुण्यं जः पठते प्रियतः शुचि सर्वपाप विशुद्धात्मा विष्णुलोकं सगच्छति जगद्गुरु श्री शंकराचार्यस्य जगन्नाथष्टकं संपूर्णं महाप्रभुंकु प्रार्थना करुचि ए जो कोविड 19 जिते दुख दुर्दशार लोक मैंने अच्छा मुझे जगन्नाथ पाखे प्रार्थना करुँ इंगित एक सुस्थ समाज गठन हो समस्ते आरोग्य लाभ करूँ पृथ्वी शस्यश्यमाला हो समस्ते आनंद सुख अनुभव करूँ मुझे अर्गस टीवी और कलिंग टीवी की धन्यवाद जनाऊँ तो निश्चित भाव शुणुते आम सहित बांकी जगन्नाथ प्रेमी गुना आम सहित आम आलोचना करते समस्त से गोटे प्रार्थना जगतनाथ जगन्नाथ पाखे और बांकी आराध्य देवी माँ चर्चिका पाखे कि भाव कोरोना ए महामारी कोरोना कि भाव में ए संसार दूर हो जाऊ समस्त माँ पाखे प्रार्थना तो सब गुरुत्वपूर्ण कथा ए कोविड 19 समय कोरोनार कटक जहाँ सरकार लगे ताक मानि सेवायत भाई मैंने जहाँ कहते ठाकुर कम माँ काम निश्चित शेष हो जहाँ सूचना दूसरे बांकी कानूचरण बेहरा रिपोर्ट अर्गस न्यूज़।